ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ ଗୁରୁଜୀ ଶ୍ରେଣୀରେ ପାଠ ପଢ଼ୁଥାନ୍ତି, ଏମିତି ପଢ଼ୁ ପଢ଼ୁ କହିଲେ ଯେ ପିଲାମାନେ ଭଗବାନଙ୍କୁ କିଏ ଦେଖିଛ? ପିଲାମାନେ ମନା କଲେ, ଭଗବାନ କେଉଁଠି ଅଛନ୍ତି ଜାଣିଛ? ସେଇଟା ପିଲାମାନେ ମନା କଲେ ନା କିଏ ଜାଣିନି ବୋଲି କହିଲେ। ସିଏ ବିଭିନ୍ନ ଉଦାହରଣ ଦେଇ ବୁଝିଲେ, ପିଲାମାନେ ଆମେ ପବନ ଦେଖିଛୁ କି, ବାୟୁ ଦେଖିଛୁ କି, ନାହିଁ ଏଇଟା ଅମ୍ଳଜାନ ଆମେ ନେଉଛୁ, ଅଙ୍ଗାରକାମ୍ଳ ଛାଡ଼ୁଛୁ, କି ଦେଖିପାରୁଛୁ କି, ନାହିଁ। ପରମାତ୍ମା ଏମିତି ସର୍ବତ୍ର ବିଦ୍ୟମାନ, ଆମ ଅନ୍ତର ଭିତରେ ଅଛନ୍ତି, ବାହାରେ ଅଛନ୍ତି, ବିଭିନ୍ନ ପ୍ରାଣୀଙ୍କ ଭିତରେ ଅଛନ୍ତି, ବିଭିନ୍ନ ବସ୍ତୁ ଭିତରେ ଅଛନ୍ତି, ଏଭଳି ପରମାତ୍ମା ସର୍ବତ୍ର ବିଦ୍ୟମାନ। ପିଲାମାନେ ଶୁଣି ଖୁସି ହେଇଗଲେ। ପଢ଼ା ସରିଲା, ଖରାବେଳ ଛୁଟି ହେଲା, ସୁନୀଲ ମଧ୍ୟ ଗଲା ଖରାବେଳେ ଖାଇକି ଆଉ ଥରେ ସ୍କୁଲକୁ ଆସିବୁ। ଯେତେବେଳେ ସିଏ ତା ସାହି ମୁଣ୍ଡରେ ଯାଇ ପହଞ୍ଚିଛି, ଦେଖିଲା ସାହିର ଶେଷରେ ଗୋଟେ ବିରାଟ ହାତୀ ତା ଉପରେ ମାହୁନ୍ତ। ଇଏ ବହୁତ ଖୁସି ହେଇଗଲା। କେଉଁ ପିଲାଦିନେ ଦେଖିଥିଲା, ବାପା ତାର ନେଇଥିଲେ ନନ୍ଦନକାନନ, ସେଇଠି ଦେଖିଥିଲା, ଆଉ ହାତୀ ଦେଖିନି, ବହୁତ ଖୁସି ହେଇଗଲା। ତା ସହିତ ଭାବିଲା ଯେ ଆଜି ଯେଉଁ ଗୁରୁଜୀ ପାଠ ପଢ଼େଇଛନ୍ତି, ଏ ପାଠ ପଢ଼ାର ଗୋଟେ ପରୀକ୍ଷା କରିଦେବା, ସତରେ ଭଗବାନ ସର୍ବତ୍ର ବିଦ୍ୟମାନ ନା ନାହିଁ ଆଜି ଜଣାପଡ଼ିବ। ଇଏ କ'ଣ କଲା ନା, ସାହିର ଆର ପଟରୁ ହାତୀ ଚାଲି ଚାଲି ଆସୁଛି, ଇଏ ରାସ୍ତା ମଝିରେ ଚାଲି ଚାଲି ଗଲା, ଆଉ ହାତୀକୁ ରାସ୍ତା ଛାଡ଼ିଲା। ଉଭୟ ପାର୍ଶ୍ୱରେ ବାରଣ୍ଡାରେ ଯେଉଁ ଲୋକମାନେ ବସିଥିଲେ ସବୁ ପାଟିତୁଣ୍ଡ କଲେ, ଇଏ ହାତୀ ଆସୁଛି ତତେ କ'ଣ ଦେଖାଯାଉନି କି? ହାତୀ ଉପରେ ମାହୁନ୍ତ ମଧ୍ୟ ପାଟିତୁଣ୍ଡ କଲା ଯେ ପିଲା ତୁ ଟିକେ ପାଖେଇ ଯା, ନହେଲେ ହାତୀ ମାଡ଼ିଦେବ। ତଥାପି ସେ ଶୁଣିଲା ଆଉ ଶୁଣିଲାନି, ପୁରା ହାତୀ ପାଖାପାଖି ଗଲା। ଯେତେବେଳେ ହାତୀର ପାଖରେ ପହଞ୍ଚିଛି, ହାତୀ କ'ଣ କଲା ନା, ଶୁଣ୍ଢରେ କାଲି ତାକୁ ଟିକେ ଛୁଇଁ ଦେଲା। ସୁନୀଲ ତିନି ଚାରି ଗୋଡ଼ିଆଣି ହେଇକିରି ରାସ୍ତା ତଳେ ଯାଇକି ପଡ଼ିଲା, ହାତ ଗୋଡ଼ ଛିଣ୍ଡିଗଲା, ଅଧା କାନ୍ଦ କାନ୍ଦ ଅବସ୍ଥାରେ। ଆଉ ଘରକୁ ଯିବ କ'ଣ, ସେ ପୁଣି ଫେରିଲା ଆଉ ଥରେ ଗୁରୁଜୀଙ୍କ ପାଖକୁ, କହିଲେ ଆଜି ମୁଁ ଗୁରୁଜୀଙ୍କୁ ପଚାରିବି କାହିଁକି ଆମକୁ ସେ ମିଛ କଥା କହିଲେ କ୍ଲାସ୍ରେ। କହିଲେ ଇଏ ଗଲାବେଳକୁ ଗୁରୁଜୀ ଖାଇ ବସିଥାନ୍ତି, ଇଏ ଯାଇକି ପଚାରିଲା ଯେ ଗୁରୁଜୀ ଆପଣ ଆଜି ଯାହା ପଢ଼େଇଲେ, ମିଛ କଥା କହିଲେ, କାହିଁକି ଆମକୁ ମିଛ କଥା କହୁଛନ୍ତି? ଗୁରୁଜୀ ଖାଇବା ଅବସ୍ଥାରେ ପଚାରିଲା ପାଖକୁ ଆସେ, ନାଇଁ ନାଇଁ ପାଣି ଗ୍ଲାସ୍ ଟେପି, କ'ଣ ଏମିତି ଖଣ୍ଡିଆ ଖବର କ'ଣ ହେଇଛି ନା, ଆପଣ ତ ଆଜି ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି। ଆରେ କ'ଣ କହିଛି, କ'ଣ ହେଲା କହ, ଇଏ ଭଲା ତାକୁ ବୁଝେଇଲା। ସବୁ ଶୁଣିଲା ପରେ ଗୁରୁଜୀ କହିଲେ ନେ ପାଣି ଗ୍ଲାସ୍ଟେ ପି, ତାପରେ କଥାବାର୍ତ୍ତା ହେବା। ଇଏ ପାଣି ଗ୍ଲାସ୍ଟା ପିଇଲା, ତଥାପି ରାଗ ତମତମ ହେଇକିରି ଗୁରୁଜୀଙ୍କୁ ଖାଲି ଚାହୁଁଥାଏ। ଗୁରୁଜୀ ତାକୁ ବୁଝେଇଲେ, ଆଚ୍ଛା ତୁ ଯେଉଁ କହୁଛୁ ଯେ ତୁ ହାତୀ ସାମ୍ନାକୁ ଚାଲି ଚାଲି ଗଲୁ, ସେ ସମୟରେ ଆଉ କିଏ ଥିଲେ କି? ହଁ ଥିଲେ, କିଏ ନା, ହାତୀ ଉପରେ ମାହୁନ୍ତ ଜଣେ ବସିଥିଲେ, ଆଉ ରାସ୍ତାର ଦୀପଟେ ବାରଣ୍ଡାରେ ମଧ୍ୟ ଲୋକମାନେ ବସିଥିଲେ, ସବୁ ଠିଆ ହେଇଥିଲେ, ହାତୀକୁ ଦେଖୁଥିଲେ। ସେମାନେ କ'ଣ କହିଲେ? ହଁ ସେମାନେ ମୋତେ ମନା କଲେ ଯେ ହାତୀ ସାମ୍ନାକୁ ଯାଆନା, ହାତୀ ଦଳିଦେବ, ଜୀବନ ନେଇଯିବ, ଏଭଳିଆ ମୋତେ ବିଭିନ୍ନ ଭୟଙ୍କର କଥା ସବୁ କହିଲେ, ମୁଁ କାହା କଥା ଶୁଣିଲିନି। ମାହୁନ୍ତ ବି ମୋତେ ମନା କଲା, ହାତୀ ଆଗରୁ ହଟିଯିବା ପାଇଁ କହିଲା। ମୁଁ ତ ଜାଣିଛି ଆପଣ ପଢ଼ିଛନ୍ତି ନା, ହାତୀ ଭିତରେ ବି ଭଗବାନ ଅଛନ୍ତି, ମୋ ଭିତରେ ବି ଭଗବାନ ଅଛନ୍ତି, ହାତୀ ଭଗବାନ ମୋ ଭିତରେ ଥିବା ଭଗବାନ କ'ଣ ମାରିବି? ଆପଣ ବର୍ତ୍ତମାନ କୁହନ୍ତୁ ଯେ ଏମିତି କେମିତି ହେଲା। ଗୁରୁଜୀ ତାକୁ ବୁଝେଇଲେ, ସୁନୀଲ ହାତୀ ଭିତରେ ବି ଯେଉଁ ଭଗବାନ ଅଛନ୍ତି, ସେଇ ଭଗବାନ ମାହୁନ୍ତ ଭିତରେ ବି ଅଛନ୍ତି, ସେଇ ଭଗବାନ ରାସ୍ତା କଡ଼ରେ ଯେଉଁ ଲୋକମାନେ ଠିଆ ହେଇଥିଲେ ସେମାନଙ୍କ ଭିତରେ ବି ଅଛନ୍ତି, ସେଇ ଭଗବାନ ମାନେ ତ ମନା କଲେ ନା। ଯଦି ସେଇ ମାହୁନ୍ତ ଭଗବାନ, ସେ ଲୋକମାନେ ଭଗବାନଙ୍କ ରୂପରେ ଯଦି ତତେ ମନା କଲେ, ତୁ ଶୁଣିଲୁନୁ, ହାତୀ ଭଗବାନ ତତେ ଦଣ୍ଡ ଦେଲେ। ସୁନୀଲ ଭଲ ଭାବରେ ସବୁ କଥା ବୁଝିପାରିଲା, ତା ଭିତରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ତାହା ବି ଦୂର ହେଇଗଲା, ଏବଂ ଈଶ୍ୱରଙ୍କର ସର୍ବବ୍ୟାପକତାକୁ ବୁଝିବା ପାଇଁ ତାକୁ ଆଉ ଅସୁବିଧା ହେଲାନି। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏ ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ। ନମସ୍ତେ, ମୁଁ
प्रकृति पटनायक। जदि आपन को मोर बाबा वीडियो बढ़िया लगला तो सब्सक्राइब करिए, कमेंट करिए, लाइक करिए, शेयर करिए। बाय, धन्यवाद।